ବୋହୂକୁ ଶାଶୁ ଘର ଲୋକେ ମିଶି ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ଅଥା ପଡ଼ିଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଚଷା ଗୁରୁଜାଙ୍କ ନୂଆ ସାହିରେ। ଗତକାଲି ସନ୍ଧ୍ୟା ବେଳେ ସେହି ଗାଁର ଟିକେଶ୍ୱର ନାୟକ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତ ନାୟକଙ୍କୁ ଶାଶୁ ଶ୍ୱଶୁର ଓ ଦୁଇ ଯା ଏବଂ ଦେଢ଼ଶୁର ଦିଅର ମିଶି ପିଟି ପିଟି ଦୌଡ଼ିରେ ବାନ୍ଧି ରଖିଥିଲେ। ପରେ ତାଙ୍କ ଦେହରେ କିରୋସିନ ଢାଳି ପୋଡ଼ିବାକୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିବା ବେଳେ ସ୍ୱାମୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ବେଳେ ସ୍ୱାମୀ ମଧ୍ୟ ଅଥା ଜଳିଯାଇଥିଲେ। ଗୁରୁତର ଅବସ୍ଥାରେ ଝିଅର ବାପ ଘର ଲୋକେ ଉଦ୍ଧାର କରି ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।